ଆଜି ବନେଇବା ଛୁଇଁ ଆଳୁ ବଡ଼ି ବେସର। ଛୁଇଁ ଆଳୁକୁ ଭଲକି ଟିକେ ଆଗ ଭାଜିଦେବା। ମସଲା ପାଇଁ ଦେବା କିଛି ପିଆଜ, ରସୁଣ, ଅଦା, ଟମାଟୋ, ଭିଜା ଯାଇଥିବା ଜିରା, ସୋରିଷ, କଞ୍ଚା ଲଙ୍କା। ଅଳ୍ପ କିଛି ପାଣି ଦେଇ ଭଲକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଚାହିଁଲେ ଧନିଆ ଓ ଅନ୍ୟ କରି ପାଉଡ଼ର ବି ପକାଇ ପାରିବେ। କଡ଼େଇରେ ଦେବା ସୋରିଷ ତେଲ। ତେଲ ଗରମ ହେଲା ପରେ ସେଥିରେ କିଛି ଫୁଟଣ, କଞ୍ଚା ଲଙ୍କା ଆଉ ପିଆଜ ଟିକେ ଜରିବା ପାଇଁ ଦେବା। ପିଆଜ ଲାଲ ହେଇଗଲା ପରେ ସେଥିରେ ଦେବା ବଟା ମସଲା। ମସଲାକୁ ଟିକେ ଭଲକି କଷିଦେବା। ତାପରେ ସେଥିରେ କିଛି ପାଣି ଦେବା। ପାଣି ଫୁଟିଲା ପରେ ସେଥିରେ ଆମେ ଛୁଇଁ ଆଉ ଆଳୁକୁ ଦେବା। ଆଳୁ ଅଧା ସିଝିଲା ପରେ ଆମେ ବାଇଗଣ ଆଉ ଭଜା ବଡ଼ିକି ଦେବା। ସେଥିରେ ଦେବା ଘର ତିଆରି ଗରମ ମସଲା। ତରକାରୀ ହେଇଗଲାଣି। ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଆକୁ ଆମେ ଗରମ ଭାତ ସହିତ ଖାଇପାରିବା। ଆପଣମାନେ ମଧ୍ୟ ଆପଣଙ୍କ ଘରେ ବନାନ୍ତୁ ଆଉ କେମିତି ହେଇଛି ମୋତେ ଜଣାନ୍ତୁ। ଏବେ ରହୁଛି, ନମସ୍କାର।